ମୁଁ ପ୍ରଭୁଙ୍କ ଦର୍ଶନ କରି ସାରିଲେ ମୋ ନେତ୍ର ପରିବାର ଛତିଆ ଗ୍ରାମକୁ ଫେରି ଆସିବି। এই কথা চিন্তা করি আগে পাদরে চালি চালি পাদ তল সব ফটো কাটিগলা পরিবার সুখ ছাড়িদেলে অন্তরে অনেক দুঃখ যন্ত্রণা রাখি সেদিন আগে হারিদাস যাচ্ছেন প্রভু দর্শন করা জ্ঞানী সজল ভাবগ্রাহী ସବୁବେଳେ ଭକ୍ତକୁ ବଡ଼ ଅନ୍ତରର ଭାବ କେତେ ଆଉ ଅନ୍ତରର ନିଷ୍ଠା କେତେ କେବଳ ଅନ୍ତର୍ଯାମୀ ସବୁବେଳେ ହାରିଦାସ ଚାଲି ଚାଲି ପାଦତଳ ସବୁ ଫଟୋ କାଟିଗଲା। ଆଗ ସମୟରେ ଦାରିଦ୍ର୍ୟ ଇତ୍ୟାଦି ଅଭାବ ବ୍ୟତୀତ ପାଦରେ ଚଟି ଚପଲ ନାହିଁ ଚପଲା ବାଲିରେ ଚାଲି ଚାଲି ପାଦରେ ଫଟୋଟା ଓହଳି ପଡ଼ିଲାଣି। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଛିଡ଼ା ହେଇଗଲା। ହେଲେ କେତେ ଆଶା ନେଇ ଆସିଛି ଟିକେ ପ୍ରସାଦ ଖାଇବି ଭାରି ଭୋକ ଲାଗିଲାଣି। ମୋ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମୋ ଛତିଆ ଗ୍ରାମକୁ ଚାଲିଛି। ଦେଖନ୍ତୁ ଆଜ୍ଞା ରତ୍ନ ସିଂହାସନ ଉପରେ ମହାପ୍ରଭୁ ବସିଛନ୍ତି। ଆଜି କେତେ ଆନନ୍ଦର ଏ ଶ୍ରୀକ୍ଷେତ୍ର ଧାମରେ କେତେ ଯାତ୍ରୀ ମେଳରେ ଦୁଃଖୀ ଭକ୍ତଟିଏ ହାତ ଯୋଡ଼ି ଛିଡ଼ା ହେଲା। କାଳିଆରେ ମୋ ଜୀବନ କାଳ ଭିତରେ ତତେ କେବେ କିଛି ମାଗିନି ରେ କାଳିଆ। ଆଉ ତୁ କାହାକୁ କେତେ କଣ ଦେଇଛୁ ତାର ହିସାବ ମୁଁ ରଖିବି। ହେଲେ ଭକ୍ତ ହେଇ ତତେ ଦବା ପାଇଁ ମୋ ପାଖରେ କିଛି ବି ନାହିଁ। ଭକ୍ତ ଭକ୍ତିର ମଧ୍ୟରେ ଦିନ ଦୁଃଖୀ ଦରିଦ୍ର ଭକ୍ତ ମୁଁ କଣ ତତେ ଦେବି ରେ କାଳିଆ। ଖାଲି ଏତିକି ଆସିଛି ତତେ ଟିକେ ନେତ୍ର ଭଳି ଦର୍ଶନ କରିବି। ହାତ ଯୋଡ଼ି ଦେଲା। ବଡ଼ଦାଣ୍ଡରେ ଛିଡ଼ା ହେଇ ହାରିଦାସ ହାତ ଯୋଡ଼ି ଭାବରେ କହିଲା କାଳିଆରେ କାହାକୁ କେତେ ଦେଇଛୁ ତାର ହିସାବ ତୁ ଜାଣିଛୁ। ହେଲେ କି ପାପ କରିଥିଲି କାଳିଆ ଆଜି ଏତେ ବଡ଼ ସଂସାର ମଧ୍ୟରେ ମତେ ତୁ ଦରିଦ୍ର ଶ୍ରେଣୀରେ ଜନ୍ମ ଦେଇ ଗୋଟେ ଦୁଃଖୀ ଭକ୍ତ କରିଦେଲୁ ରେ। ଦରିଦ୍ର ହବା ଯେତେ କଷ୍ଟଦାୟକ ତା ମଧ୍ୟରେ ପରିବାରର ଅଶାନ୍ତିଟା ଦ୍ୱିଗୁଣ କଷ୍ଟ ଦିଏ। ଆଉ ଅଭାବ ବ୍ୟକ୍ତି କେବେ ଶାନ୍ତିରେ ଦିନ କାଟି ପାରିନି ରେ କାଳିଆ। କାହିଁକି ଏଡ଼େ ବଡ଼ ଦୁଃଖର ପାହାଡ଼ ମୁଁ ମସ୍ତକରେ ଲଦିଛୁ କହିଲୁ। ସତରେ କଣ ଆଜି ତୋର ଦର୍ଶନ ମୁଁ ପାଇନି ନା ନେତ୍ର ଭରି ତତେ ମୁଁ ଟିକେ ଦର୍ଶନ କରିବି କାଳିଆ। ଭକ୍ତ ଆଜ୍ଞା ବଡ଼ଦାଣ୍ଡରେ ହାତ ଯୋଡ଼ି ମହାପ୍ରଭୁଙ୍କୁ କହୁଛି ଭାବ ବିନୋଦିଆ ଠାକୁର ମୋ ଜୀବ ଜୀବନ ମୁଁ ତ ବାଟିରେ ଗଲି ଇଏ ଶରଣ ମାରେ ଇଏ କର କାରଣ ତ ବାଟିରେ ଗଲି ଶରଣ পানা তো বলি যাও আশা করিছি কেবল ভক্তি গাইবে কাহো আশা করিছি কেবল ভক্তি গাইবে কাহো আশা করিছি কেবল ভক্তি গাইবে কাহো। ভক্ত পাখে ভগিনা কোন আছে আজ্ঞা বড় সম্পদ পরিবারকে বলে ମୋ ଜୀବନର ଭାଗ ଆଉ ଦବା ପାଇଁ ଅମୂଲ୍ୟ ସମ୍ପଦ ମୋ ପାଖରେ କିଛି ନାହିଁ। ଖାଲି ଅନ୍ତରର ଭାବ ନେଇ ତୁ ବଡ଼ଦାଣ୍ଡରେ କାଳିଆକୁ ଛିଡ଼ା ହେଇଛି କାହାକୁ କେବେ ନିରାଶ ଆଉ ମତେ ଟିକେ ନିରାଶ କରି ଫେରେଇ କରି ବୁଲି ଅନ୍ତରରେ ଅନେକ ଆଶା ନେଇ ଆଜି ବଡ଼ଦାଣ୍ଡରେ ଅଛି। ଘରୁ ଭାତ ସରିଲା
ଜନସମାଜ ଚାହିଁଛନ୍ତି ଆଜ୍ଞା ନରନାରୀ ଛିଡ଼ା ହେଇଛନ୍ତି ବଡ଼ ଦାଣ୍ଡରେ ହାରିଦାସ